ପ୍ରଥମ ଥର ମୋ ହାତର କଲରା ଦଳା ଖାଇକି ମାମାର ପୁରା ଫେଭରେଟ୍ ହେଇଗଲା। ସକାଳେ ଗାଧୁଆ ପାଧୁଆ ସାରି ଠାକୁରଙ୍କ ପୂଜା ସାରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ଦିନଟିକୁ ମୁଁ ଶୁଭରେ ଆରମ୍ଭ କରୁଥିଲି। ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁ କରୁ ଆମ ଚାଳ ଉପରେ ପ୍ରଭୁ ହନୁମାନ ଆସିକି ବସିଯାଇଥିଲେ। ଆଉ ତାଙ୍କ ଦର୍ଶନ ପାଇ ମୁଁ ମୋ ନିଜକୁ ଧନ୍ୟ ମନେ କରୁଥିଲି। ତାପରେ ଆମ ଟିଅଲରେ ମଟର ଫିଟିଂ କରିବା ଜାଗା ବହୁତ ଦିନ ହେଲା ଖରାପ ହେଇକି ପଡିଥିଲା। ସେ ଖରାପ ହେଲା ଯୋଗୁ ଆମ ଗଛପତ୍ର ଏଥର ଭଲ ଉଧଉ ନଥିଲା। ତେଣୁ ଇଏ ତାକୁ ଆଜି ଭଲ ଭାବରେ ବନେଇ ଦେଇଥିଲା। ତାପରେ ଆମ ଘରର ସବୁ ମେମ୍ବର ମାନେ ଖାଇସାରିଲା ପରେ ଖାଇ ବୋଲି ମୁଁ ଲୁଚେଇକି ଦିଟା କଲରା ପୋଡି ଦେଇଥିଲି। ଦେଖେ ତ ସେ କଲରା ଜମା ହେଇନଥିଲା। ମତେ ପୁଣି ଥରେ ତାକୁ ଜାଳିବାକୁ ପଡିଲା। ମୋର ତ କଲରା ଦଳା ପୁରା ଫେଭରେଟ୍। ମାମା ଖାଇବ କି ନାହିଁ ମୁଁ ସେଇ କଥା ଭାବୁଥିଲି। ଆମ ସୁନା ଜଲ୍ଦି ଜଲ୍ଦି ଭାତ ଖାଇସାରିଲା ପରେ ପ୍ଲେଟରେ ମୁଁ ତେଲ ପକେଇକି ନେଇ ଆସିଥିଲି। ତାପରେ ସେ କଲରାକୁ ଧୋଇକି ନେଇ ଆସିଲି। ତାପରେ ଗୋଟେ ପୋଡା ଲଙ୍କା ନେଇ ଆସିଲି। ତାପରେ କିଛି କଟା ପିଆଜ ନେଇ ଆସିଲି। ପିଆଜଠୁ ରସୁଣ ଭଲ ଲାଗେ କିନ୍ତୁ ମାମା କହିବା ସତ୍ତ୍ୱେ ମୁଁ ପିଆଜ ଆଣିଥିଲି। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବି। ତାପରେ ସେଥିରେ ଲଙ୍କା ପକେଇକି ଭଲ ଭାବରେ ଲାଲ ଲାଲ କରି ଦଳିଦେଲି। ସେଟା ଦଳିଲା ବେଳେ ଏତେ ସୁନ୍ଦର ବାସୁଥିଲା ରେ ବାବାଲେ କିସ କହିବି। ତାପରେ ମାମାକୁ ଆଗ ଟେଷ୍ଟ କରିବା ପାଇଁ ଦେଲି। ସେ ଟିକେ ଖାଇଦେଇ କହିଲା ବାବାରେ ପୁରା ଫେଭରେଟ୍ ହେଇଗଲା ଏଇ ଆଇଟମ୍। ସେ ଚାଖି ସାରିଲା ପରେ ମୁଁ ବି ଟିକେ ଚାଖିଦେଲି। ଟେଷ୍ଟଟା ପୁରା ବଢିଆ ହେଇଥିଲା। ଆପଣଙ୍କୁ କଲରା ଦଳା ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି।